ଗୋବିନ୍ଦପୁର ଦେବୀ ନଦୀରେ ଗୋଟେ ବଡି ଡେଡ୍ ବଡି ଜଣାପଡ଼ିଛି। ଆଉ ଇଏ ବ୍ୟକ୍ତି ହୁଏତ ହୋଇପାରନ୍ତି ନବଘଣ ପାଠଶାଣୀ, ଯିଏକି ଆମର 20 ତାରିଖରୁ ମିସିଂ ଅଛନ୍ତି। 20 ତାରିଖ ଗୋଟେ ଆମକୁ ଗୋଟେ ରିପୋର୍ଟ ଆସିଥିଲା ଯେ ଜଣେ ବ୍ୟକ୍ତି ଯାହାର ନାମ ହେଉଛି ନବଘଣ ପାଠଶାଣୀ, ସେ ବ୍ୟକ୍ତି ତାଙ୍କ ଘରୁ 19 ତାରିଖ ଗୋଟେ ତାଙ୍କର ଗାଡ଼ିରେ ଯାଇଥିଲେ, ଆଉ ସେ ବରମୁଣ୍ଡାରେ ରହୁଛନ୍ତି, ଆଉ ତା ପରଠୁ ସେ ଫେରି ନାହାନ୍ତି। ଏହି ରିପୋର୍ଟ ପରେ ଭରତପୁର ଥାନାରେ ଗୋଟେ ମିସିଂ ରିପୋର୍ଟ ରେଜିଷ୍ଟର କରାହେଇଥିଲା 20 ତାରିଖକୁ। ଆଉ ତା ପରଠୁ ନବଗଣ ପାଠଶାଣୀକୁ ଭରତପୁର ପୋଲିସ ଷ୍ଟେସନର ଟିମ୍ ଖୋଜୁଥିଲେ, ଆଉ 24 ତାରିଖକୁ ଯେତେବେଳେ ତାଙ୍କର ଖୋଜା ହଉଥିଲା, ତାଙ୍କର ଗାଡ଼ି ଆମକୁ ଜାଗମାରାର ନୂଆ ରୋଡ ପାଖରୁ ରିକଭରି ହେଇଥିଲା, ଆଉ କଣ୍ଟିନ୍ୟୁସ ଆମେ ତାଙ୍କର ସର୍ଚ୍ଚ କରୁଥିଲୁ। ଗତକାଲି ଆମକୁ ଖବର ମିଳିଲା କି ଗୋବିନ୍ଦପୁରର ଦେବୀ ନଦୀରେ ଗୋଟେ ବଡି ଡେଡ୍ ବଡି ଜଣାପଡ଼ିଛି, ଆଉ ଯେତେବେଳେ ତାକୁ ଦେଖା ହେଲା, ଦେଖିକି ଜଣା ଆମକୁ ସସ୍ପିସନ୍ ହେଲା କି ଇଏ ବ୍ୟକ୍ତି ହୁଏତ ହୋଇପାରନ୍ତି ନବଘଣ ପାଠଶାଣୀ, ଯିଏକି ଆମର 20 ତାରିଖରୁ ମିସିଂ ଅଛନ୍ତି। ତାପରେ ତାଙ୍କର ପରିବାର ଲୋକଙ୍କୁ ଆମ ତରଫରୁ ଇମିଡିଏଟଲି ଜଣା ହେଇଥିଲା, ଆଉ ଇମିଡିଏଟଲି ତାପରେ ପରିବାର ଲୋକ ଯାଇକି ଗୋବିନ୍ଦପୁର ଥାନାରେ ଯାଇକି ଯେତେବେଳେ ଦେଖିଛନ୍ତି, ସେମାନେ ଭେରିଫାଇ କରିଛନ୍ତି, ଆଇଡେଣ୍ଟିଫାଇ କରିଛନ୍ତି କି ସେ ଯୋଉ ମୃତ ବ୍ୟକ୍ତି ଅଛନ୍ତି ସେ ହେଉଛନ୍ତି ନବଘଣ ପାଠଶାଣୀ। ଆଉ ଏହା ପରଠୁ ଭରତପୁର ପୋଲିସ ଗୋବିନ୍ଦପୁର ଥାନା ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି, ଗୋଟେ UD କେସ୍ ଗୋବିନ୍ଦପୁର ଥାନା ରେଜିଷ୍ଟର କରିଛି, ଆଉ ସେମାନେ ଇନକ୍ୱାରି କରୁଛନ୍ତି। ଆମେ ବି ଯୋଉ ସର୍କମଷ୍ଟାନ୍ସେସ୍ ଅଛି ସେଇ ଉପରେ ଇନକ୍ୱାରି ଆରମ୍ଭ କରିଛୁ, କୋଉ ସର୍କମଷ୍ଟାନ୍ସେସ୍ରେ ଯାଇଥିଲେ, ଆଉ ଆମ ତରଫରୁ କ'ଣ କ'ଣ ଏଭିଡେନ୍ସ ଗ୍ୟାଦର ହେଇପାରିବ ସେଇଟା ଅଲରେଡି ଭରତପୁର ଟିମ୍ ଆରମ୍ଭ କରିଦେଇଛି। ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ଆମେ ଜଲ୍ଦି ସେ ଜଲ୍ଦି ଆଣିବାକୁ ଚେଷ୍ଟା କରୁଛୁ, ଆଉ ଯାହା ପୋଷ୍ଟମର୍ଟମ୍ ରିପୋର୍ଟରେ ବାହାରିବ ସେ ଅନୁସାର ଆମେ ଆଗେ ଆମର ଇନକ୍ୱାରି କିମ୍ବା ତଦନ୍ତକୁ ନେଇକି ଯିବୁ। ଅପହରଣ ହେଇଥିବା କିମ୍ବା ତାଙ୍କୁ ହତ୍ୟା କରାଯାଇଥିବା ନେଇକି ଏ ପର୍ଯ୍ୟନ୍ତ ପୋଲିସ ପାଖରେ କିଛି ପ୍ରିଲିମିନାରି ପ୍ରମାଣ ପହଞ୍ଚିଲାଣି? ଦେଖନ୍ତୁ, ଯେହେତୁ ସେ ନିଜେ ତାଙ୍କର ଗାଡ଼ିରେ ଯାଇଥିଲେ, ତ ଅପହରଣ କଥା ଏବେ ପର୍ଯ୍ୟନ୍ତ ଆମେ ପୁଷ୍ଟି କରିକି କହିପାରିବାନି କି ତାଙ୍କର ଅପହରଣ ହେଇଥିଲା। ସେ ଯେହେତୁ ନିଜେ ତାଙ୍କର ଘରୁ 19 ତାରିଖ ବାହାରିକି ଯାଇଥିଲେ, ସେସବୁ ଫ୍ୟାକ୍ଟସ୍କୁ ଏଷ୍ଟାବ୍ଲିଶ୍ କରିବା ପାଇଁ ଆମେ ଡିଟେଲ୍ ଇନ୍ଭେଷ୍ଟିଗେସନ୍ ଏବେ ଆରମ୍ଭ କରିବୁ, ଆଉ IAC ଭରତପୁର ନିଜେ ଇଏ ଇନକ୍ୱାରି ଯେଉଁ ଅଛି ତାକୁ ଲିଡ୍ କରିବେ। ଆମେ ସବୁ ଫ୍ୟାକ୍ଟସ୍ ତାଙ୍କ 19 ତାରିଖରୁ ସେ କୋଉଠି ଗଲେ କୋଉଠି ରହିଲେ ସବୁ ଆମେ ଏଷ୍ଟାବ୍ଲିଶ୍ କରିବୁ, ଆଉ ଗୋବିନ୍ଦପୁର ଥାନା ମଧ୍ୟ ଆମେ କଣ୍ଟାକ୍ଟରେ ଅଛୁ, ତାଙ୍କ ସାଙ୍ଗରେ ଟଚ୍ରେ ଅଛୁ, ଆଉ ଯାହା ବି ବାହାରିକି ଆସିବ ସେ ଅନୁସାର ଇନ୍ଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବୁ। ଏମିତି କୌଣସି ରିପୋର୍ଟ ଆମକୁ ମିଳିନି, ଆଉ ଯାହା ରିପୋର୍ଟ ଆସିବ ସେ ଅନୁସାରେ କାମ କରିବୁ। ଯୋ ଇନଫର୍ମେସନ୍ ଆସୁଛି PCR ତା ଉପରେ ଇଏ କରୁ ଯାଇକି ରେସ୍ପଣ୍ଡ କରୁଛି, 112ରେ ଯାହା ଆମକୁ ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ଆସେ PCR ଯାଇକି ରେସ୍ପଣ୍ଡ କରୁଛି। ପରନ୍ତୁ ତାକୁ ନେଇକି ଆଗେ କେସ୍ ରିପୋର୍ଟ ହବ କି ନ ହବ ସେଇଟା କମ୍ପ୍ଲେନେଣ୍ଟ ଉପରେ ଡିପେଣ୍ଡ କରୁଛି, ରିପୋର୍ଟ ଆସିଲେ ନିହାତି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।